ଜନ୍ମାଷ୍ଟମୀ ରେ ସାନର ମୁହଁ ଫୁଲା। ହଁ ବଡ଼ ତ ନକରା ଆଉ ଆମେ ସବୁ କାକରା। ତାଙ୍କ ପାଇଁ ନୂଆ ଲୁଗା ଆଉ ଆମ ପାଇଁ ଚନ୍ଦନ ଟିପା। ମଧୁପୁର ଗାଁରେ ପ୍ରତ୍ୟେକ ପୂଜା ପର୍ବ ବହୁତ ଧୁମଧାମରେ ପାଳନ କରାଯାଏ। ଯିଏ ଯେତେ ଦୂରରେ ଥାଉ ନା କାହିଁକି ପର୍ବପର୍ବାଣୀରେ ସମସ୍ତେ ଘରକୁ ଆସନ୍ତି ଆଉ ସମସ୍ତଙ୍କ ଘରେ ମଧ୍ୟ ଗହଳି ଚହଳି ଲାଗିଥାଏ। ସେଇ ଗାଁରେ ଗୋପାଳ ନାମକ ଜଣେ ବ୍ୟକ୍ତି ରହୁଥିଲା। 2 ଝିଅ ଓ ସ୍ତ୍ରୀକୁ ନେଇ ତାର ଛୋଟ ପରିବାର। ବଡ଼ ଝିଅ ରୀନା ଆଉ ସାନ ଝିଅ ମୀନା ଓ ତା ସ୍ତ୍ରୀ ରାଧା ସହ ବହୁତ ଆନନ୍ଦରେ ଦିନ କାଟେ। ଗୋପାଳ ତାର 2 ଝିଅଙ୍କୁ ବହୁତ ଭଲ ପାଏ। ଦିନକର କଥା। ଆରେ ଶୁଣୁଛ, କାଲି ପରା ପ୍ରଥମାଷ୍ଟମୀ। ତୁମେ କ'ଣ ଭୁଲି ଯାଇଛ ନା କିସ? ପିଲାଙ୍କ ପାଇଁ ଏଥର ନୂଆ ଲୁଗା ଆଣିବନି କି? ଆରେ ହଁ ତ, ମୁଁ ପୁରା ଭୁଲି ଯାଇଥିଲି। ଯାହା ହଉ ଭଲ ହେଲା ତମେ ମନେ ପକେଇ ଦେଇଛ। ଆଚ୍ଛା, ତୁମ ଭାଇ ଭାଉଜ ଆସିବାର ଥିଲା ପରା? ଆଲୋ ମୁଁ ପୁରା ଭୁଲି ଯାଇଛି। ପ୍ରଥମାଷ୍ଟମୀ ପାଇଁ ପରା ଆସିବାର ଥିଲା। ସେମାନେ ତ ରୀନା ପାଇଁ ନୂଆ ଲୁଗା ଆଣିବେ। ମୀନା କ'ଣ ପୁରୁଣା ଲୁଗା ପିନ୍ଧିବ? ତା ମନ କଷ୍ଟ ହବନି? ଆରେ ନା ଶୁଣ, ଏଥର ମୀନାକୁ ତମେ କିଛି କୁହନି। ସେ ପଚାରିଲେ କହିବ ତା ପାଇଁ ଏଥର ଲୁଗା ଆସିନି। ଓହୋ, ଏମିତି କେମିତି ହେବ? ତମେ ତ ମୀନାକୁ ଜାଣ। ଲୁଗା ଆସିନି ଜାଣିଲେ ମୁହଁ ବୁଲେଇ ବସିବ। ଆରଥର ଭଳି ପୁଣି ରୋଷେଇ ଖାଇବନି। ତମକୁ କ'ଣ ଭଲ ଲାଗିବ କି? ହଉ ତମେ ରୁହ, ମୁଁ ଯାଉଛି ତା ପାଇଁ ଲୁଗା ନେଇ ଆସେ ହେଲା। ମା ଯେମିତି ଫୁଲେଇ ଝିଅ ବି ସେମିତି। କ'ଣ କହିଲ? ଆଉ ଥରେ କହିଲ। କିଛି ନାହିଁ ମ, ମୁଁ ଏଥର ଆସୁଛି ହେଲା। ଏମିତି କହି ଗୋପାଳ ମୀନା ପାଇଁ ଲୁଗା ଆଣିବାକୁ ଚାଲିଗଲା। କିଛି ସମୟ ପରେ ରାଧାର ଭାଇ ଭାଉଜ ଆସି ରୀନା ପାଇଁ ନୂଆ ଲୁଗା ଆଉ କିଛି ମିଠା ପାଇଁ ପଇସା ଦେଇଗଲେ। ଆରେ ଭାଇ ଭାଉଜ, ତମେ କ'ଣ ଏବେ ପଳେଇବ? ଆଜି ଦିନଟା ରହିଯାଅ, କାଲି ପଳେଇବ। ନାଇଁ ରାଧା, ଆମେ ପରେ କେବେ ଆସିବୁ। ତେଣେ ଗୁଡ଼ାଏ କାମ ଅଛି। ପୁଅ ଆଉ ମା ଏକୁଟିଆ ଘରେ ଅଛନ୍ତି। ଆମେ ଏଥର ଆସୁଛୁ। ରୀନା ପାଇଁ ଏ ଡ୍ରେସ ରଖ ଆଉ ଏ ପଇସା ବି ରଖ। ମାମୁଁ ମାଇଁ ଯିବାର ଦେଖି ମୀନା ତା ମାଆକୁ କହିଲା, ମା, ମାମୁଁ ମାଇଁ କୁଆଡ଼େ ଆସିଥିଲେ? ଆଉ ସାଙ୍ଗେ ସାଙ୍ଗେ ପଳେଇଲେ କ'ଣ ପାଇଁ? ଆରେ କାଲି ପ୍ରଥମାଷ୍ଟମୀ ତ ଦିଦି ପାଇଁ ଲୁଗା ଆଣିଥିଲେ। ମା, ମୋ ପାଇଁ ଆଣି ନାହାନ୍ତି। ଦିଦି ବଡ଼ ବୋଲି ତାର ନୂଆ ଡ୍ରେସ୍, ହେଲେ ମୋ ପାଇଁ କିଛି ନାହିଁ। ଆଲୋ ହୁଣ୍ଡି, ପ୍ରଥମାଷ୍ଟମୀରେ ପରା ବଡ଼ମାନେ ପଢ଼ୁଆ ହୁଅନ୍ତି। ତୁ କ'ଣ ଜାଣିନୁ କି? ମାଆର ଏମିତି କଥା ଶୁଣି ମୀନା ରାଗି କରି ମୁହଁ ଫୁଲେଇ ଚାଲିଗଲା। ଆଉ ରୀନା ପାଖକୁ ଯାଇ କହିଲା, ଦିଦି, ତୁ ବଡ଼ ବୋଲି ତୋ ପାଇଁ କେତେ କ'ଣ ଆସୁଛି, ଆଉ ମୁଁ ସାନ ବୋଲି ମୋର କିଛି ନାହିଁ। ମୁଁ କ'ଣ ନୂଆ ପିନ୍ଧିବିନି? ନା ମୀନା, ତୁ ମନ ଦୁଃଖ କରେନି। ବାପା ତୋ ପାଇଁ ବି ନୂଆ ଲୁଗା ଆଣିବେ। ହଁ, ତୁ ବଡ଼ ବୋଲି ତୋ ପାଇଁ ନୂଆ ଲୁଗା, ଆଉ ମୁଁ ସାନ ବୋଲି ମୋ ପାଇଁ ଖାଲି ପିଠା। ମୀନା ଏତକ କହି ରାଗି କରି ପଳେଇଲା। କିଛି ସମୟ ପରେ ଗୋପାଳ ଲୁଗା ଆଣି ପହଞ୍ଚିଲା। ରାଧା, କୁଆଡ଼େ ଗଲ? ପାଣି ଟିକେ ଆଣିଲ। ଏଇ ନିଅ, ମୀନା ପାଇଁ ଲୁଗା ଆଣିଲ ତ? ଭାଇ ଭାଉଜ ଆସିକି ଯିବା ପରଠୁ ସେ ମୁହଁ ଫୁଲେଇଛି। ଆରେ ଗଲା ତ, ମୋ ଫୁଲେଇ ଝିଅକୁ ରଗେଇଦେଲ ନା? ଆରେ ମୁଁ କ'ଣ କଲି? ଛାଡ଼, ଖାଇବ ଚାଲ। କାଲି ପାଇଁ ବହୁତ ଜିନିଷ ବନେଇବାର ଅଛି। ତମ ଫୁଲେଇ ଝିଅକୁ କାଲି ତମେ ବୁଝେଇଦବ। ସମସ୍ତେ ଖାଇ ଶୋଇବାକୁ ଗଲେ। ସକାଳ ହେଲା। ରୀନା ଉଠି ଗାଧୋଇ ନୂଆ ଲୁଗା ପିନ୍ଧି ଠାକୁର ଘରେ ପହଞ୍ଚିଗଲା। ଆଉ ତା ପଛେ ପଛେ ମୀନା ବି ପହଞ୍ଚିଗଲା। ହେଲେ ନୂଆ ଲୁଗା ନାହିଁ ବୋଲି ମନ ଦୁଃଖ। ଭିତରେ ଖାଲି ସକ ସକ ହଉଥାଏ। ମୀନା, ତତେ ବି ଟୀକା ଲଗେଇଦେବି। ହଁ, ବଡ଼ ତ ନକରା ଆଉ ଆମେ ସବୁ କାକରା। ତାଙ୍କ ପାଇଁ ନୂଆ ଲୁଗା ଆଉ ଆମ ପାଇଁ ଚନ୍ଦନ ଟିପା। ଆଜି ମୋ ଝିଅର କ'ଣ ହେଇଛି କି?
ଏଇ ଦେଖ ମ କେତେ ବଡ଼ ବଡ଼ କଥା କହୁଛି। ଶୁଣ, ତମ ଝିଅ କଥା ତମେ ଶୁଣ। ମା କୋଉ କମ୍ କି? କ'ଣ କ'ଣ କହିଲ? ଆଉ ଥରେ ଟିକେ କହିଲ। ନା ମ କିଛି ନୁହେଁ। ଗୋପାଳ ଝିଅର ମୁହଁ ଫୁଲା ଦେଖି ଆଉ ରହିପାରିଲାନି। ତା ପାଇଁ ଆଣିଥିବା ନୂଆ ଡ୍ରେସ୍କୁ ନେଇ ତା ହାତରେ ଦେଇଦେଲା। ଏଇଟା ମୋ ପାଇଁ ଆଣିଛ, ମୁଁ ଯାଉଛି ପିନ୍ଧି ଆସେ। ସଙ୍ଗେ ସଙ୍ଗେ ଯାଇ ସେ ନୂଆ ଡ୍ରେସ୍ଟିକୁ ପିନ୍ଧି ଆସିଲା। ମା ପୂଜା ସାରିବା ପରେ କହିଲେ, ଆଲୋ ମିନା, ତୁ ମିଛରେ ମୁହଁ ଫୁଲଉଥିଲୁ। ତମେ ଦୁହେଁ ତ ଆମ ପାଇଁ ସମାନ। ତମ ଦୁହିଁଙ୍କ ପାଇଁ ଆମେ କେମିତି ନୂଆ ଲୁଗା ଆଣିବୁନି କହ ତ? ହଉ ଚାଲ ଏଥର ସବୁ ମିଶି ମିଠା ଆଉ ପିଠା ଖାଇବା। ସମସ୍ତେ ଯାଇ ଆନନ୍ଦରେ ଖାଇଲେ। ଯାହା ବି ହେଉ, ବଡ଼ ହେଉ କି ସାନ, ସମସ୍ତେ ବାପା ମା ପାଇଁ ସମାନ।